ୟୁପିଆଇ କାରବାରର ଅହେତୁକ ସଫଳତା ଫଳରେ ନଗଦ କାରବାର ଅନେକ ମାତ୍ରାରେ ହ୍ରାସ ପାଇଛି। ଖୁବ୍ କମ୍ ଲୋକ ନଗଦ କାରବାର ପାଇଁ ବ୍ୟାଙ୍କକୁ ଯାଉଛନ୍ତି। ସମସ୍ତେ ପ୍ରାୟ ମୋବାଇଲ ମାଧ୍ୟମରେ କାରବାର କରୁଛନ୍ତି। ନଗଦ କାରବାର ପାଇଁ କିଛି ଲୋକ ବ୍ୟାଙ୍କ ଏବଂ ଏଟିଏମକୁ ଯାଉଛନ୍ତି। କିନ୍ତୁ ଏବେ ଏଟିଏମର ବିକଳ୍ପ ଭାବେ ଭର୍ଚୁଆଲ ଏଟିଏମ ଆସିବାକୁ ଯାଉଛି। ଯାହାଫଳରେ ଆପଣଙ୍କୁ ଆଉ ଏଟିଏମ ଯିବାକୁ ପଡ଼ିବ ନାହିଁ। କେବଳ ଗୋଟିଏ ଓଟିପି ସାହାଯ୍ୟରେ ନିକଟସ୍ଥ ଯେକୌଣସି ଦୋକାନରୁ ଟଙ୍କା ଉଠାଇବାକୁ ସକ୍ଷମ ହେବେ। ଆପଣଙ୍କୁ କେବଳ ସ୍ମାର୍ଟଫୋନ, ମୋବାଇଲ ବ୍ୟାଙ୍କିଂ ଆପ୍ ଏବଂ ଇଣ୍ଟରନେଟ ସଂଯୋଗ ଦରକାର। ତେବେ କ'ଣ ଏହି ଭର୍ଚୁଆଲ ଏଟିଏମ୍? ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଫିନଟେକ୍ କମ୍ପାନୀ ପେମାଣ୍ଟ ଇଣ୍ଡିଆ ଏହି ଭର୍ଚୁଆଲ ଏଟିଏମର ଆଇଡିଆ ଆଣିଛି। ଭର୍ଚୁଆଲ ଏଟିଏମ୍ ପାଇଁ ଆପଣଙ୍କୁ କୌଣସି ଏଟିଏମ୍ ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କାର୍ଡ ଏବଂ ପିନ୍ ରଖିବାକୁ ପଡ଼ିବ ନାହିଁ। ଭର୍ଚୁଆଲ ଏଟିଏମ୍ ବ୍ୟବହାର ବିଷୟରେ ସୂଚନା ନେଇ କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ ଅମିତ ନାରଙ୍ଗ କହିଛନ୍ତି ଯେ, ଅଳ୍ପ ପରିମାଣର ଟଙ୍କା ଉଠାଇବାରେ ଭର୍ଚୁଆଲ ଏଟିଏମ୍ ପ୍ରଭାବଶାଳୀ ହେବ। ସେ କହିଛନ୍ତି, ମୋବାଇଲ ବ୍ୟାଙ୍କିଂ ଆପ୍ରୁ ଟଙ୍କା ଉଠାଇବାକୁ ଆପଣଙ୍କୁ ଏକ ରିକ୍ୱେଷ୍ଟ ଦେବାକୁ ହେବ। ଏଥିପାଇଁ ଆପଣଙ୍କର ଫୋନ୍ ନମ୍ବର ବ୍ୟାଙ୍କ ସହିତ ଲିଙ୍କ ଥିବା ଉଚିତ। ଏହା ସହିତ ପେମାଣ୍ଟ ସହିତ ପଞ୍ଜୀକୃତ ଦୋକାନରେ ଆପଣଙ୍କୁ ଏହି ଓଟିପି ଦେଖାଇବାକୁ ପଡ଼ିବ। ଓଟିପି ଯାଞ୍ଚ କରିବା ପରେ ଦୋକାନୀ ଆପଣଙ୍କୁ ନଗଦ ଟଙ୍କା ଦେବ। ଏଥିପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପେମାଣ୍ଟ ସହିତ ଜଡ଼ିତ ଦୋକାନୀମାନଙ୍କ ତାଲିକା ଆପଣଙ୍କ ମୋବାଇଲ ବ୍ୟାଙ୍କିଂ ଆପ୍ରେ ଦୃଶ୍ୟମାନ ହେବ। ଏହା ସହିତ ସେମାନଙ୍କର ନାମ, ଠିକଣା ଏବଂ ଫୋନ୍ ନମ୍ବର ମଧ୍ୟ ଦେଖିପାରିବେ। ଟଙ୍କା ଉଠାଇବା ପାଇଁ ଡେବିଟ୍ କାର୍ଡ, ଏଟିଏମ୍ ମେସିନ୍ କିମ୍ବା ୟୁପିଆଇର କୌଣସି ଆବଶ୍ୟକତା ରହିବ ନାହିଁ। ଏହି ସେବା ବ୍ୟବହାର ପାଇଁ ଗ୍ରାହକଙ୍କଠାରୁ କୌଣସି ଦେୟ ନିଆଯିବ ନାହିଁ, କହିଛି ପେମାଣ୍ଟ। ଅନେକ ବ୍ୟାଙ୍କ ସହିତ ଟାଇ ଅପ୍ କରାଯାଇଛି। ବର୍ତ୍ତମାନ ଏହି ସେବା ଚଣ୍ଡିଗଡ଼, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ ଏବଂ ମୁମ୍ବାଇରେ ଉପଲବ୍ଧ।